Hello everyone, welcome back to ଘର କା ଖାନା ୱିଥ୍ ଗୁନଗୁନ। ମୁଁ ଆଜି ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ବିନା ପିଆଜ ରସୁଣର ଆମ୍ବୁଲ ବେସର ବା ଆମ୍ବୁଲ ରାଇ ରେସିପି ବନେଇକି ଦେଖେଇବି, ଯାହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ବନେଇବା ବି ବହୁତ ହି ସହଜ। ତେବେ ଚାଲନ୍ତୁ ଦେଖିବା ଏହା କେମିତି ବନାଯିବ। ଏହି ଆମ୍ବୁଲ ବେସର ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଠି 7ରୁ 8ଟି ଆମ୍ବୁଲକୁ ଉଷୁମ ପାଣିରେ 15ରୁ 20 ମିନିଟ୍ ହେଲା ଭିଜେଇକି ରଖିଛି। ମୁଁ ଏଠି 50 ଗ୍ରାମ ଗୁଡ଼ ନେଇଛି। ଆପଣ ଆ ବଦଳରେ ଚିନି ବି ୟୁଜ୍ କରିପାରିବେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଇଟା କମ୍ ବା ବେଶୀ କରିପାରିବେ। ଆଉ ମୁଁ ଏଠି ସୋରିଷ ମସଲାର ପେଷ୍ଟ ବନେଇବା ପାଇଁ 3 ଚାମଚ ସୋରିଷ ନେଇଛି, 1 ଚାମଚ ଜିରାକୁ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି। ଆଉ ଏଠି ମୁଁ ହାଫ୍ ଇଞ୍ଚ ଅଦା ନେଇଛି, ଯେହେତୁ ଆମେ ଏଠି ରସୁଣ ୟୁଜ୍ କରୁନାହାନ୍ତି। ତାପରେ ମୁଁ ଟିକେ ଅଳ୍ପ ପାଣି ଦେଇକି ତାକୁ ଅଧଘଣ୍ଟା ଭିଜେଇକି ରଖିଦେଉଛି। ଆଉ ତାପରେ ଗୋଟେ ତାର ସ୍ମୁଥ୍ ପେଷ୍ଟ ବନେଇଦେବା। ଆର ୟୁଜ୍ ଆମେ ପରେ କରିବା। ମୁଁ ଏଠି ଦହି ଅଧା କପ୍ ନେଇଛି। ଦହି ଦେବା ଦ୍ୱାରା ଏଇ ଆମ୍ବୁଲ ବେସର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ପଞ୍ଚଫୁଟଣ 1 ଛୋଟ ଚାମଚ ନେଇଛି। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଛୋଟ ଚାମଚ ନେଇଛି। ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ ନେଇଛି। ଆଉ ଏଇଠି ମୁଁ ଧନିଆ ପାଉଡ଼ର ଅଧା ଛୋଟ ଚାମଚ ନେଇଛି। ଭୃସଙ୍ଗ ପତ୍ର 10ରୁ 12ଟି ନେଇଛି। ଶୁଖିଲା ଲଙ୍କା 3ଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ରାନ୍ଧିବା ପାଇଁ ତେଲ। ପ୍ରଥମେ ଆମେ ଯେଉଁ ଅଧା କପ୍ ଦହି ନେଇଥିଲେ, ସେଥିରେ ସବୁ ଶୁଖିଲା ମସଲାକୁ ଆଡ଼୍ କରିଦେବା। ତ ମୁଁ ଏଥିରେ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର ନେଇଥିଲି, ତାକୁ ଦେଇଦେଉଛି। ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏଇଠି ଗୋଟେ ଛୋଟ ଟିପ୍ସ ମନେ ରଖନ୍ତୁ, ଏଇସବୁ ମସଲାକୁ ଆମେ ଏମିତି ଦହିରେ ଭଲ ଭାବରେ ମିକ୍ସ କରିକି ଯଦି ଗରମ ତରକାରୀରେ ଦେବା, ତାହେଲେ ଦହିଟା ଛିଡ଼ି ନଥାଏ। ତାକୁ ଭଲ ଭାବରେ ମିଶାଇ ଦେବେ, ଯେମିତି କିଛି ଲମ୍ସ ରହିବନି। ଆକୁ ଆମେ ସାଇଡ଼ରେ ରଖିଦେବା। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଉଛି। ଆଉ କଡ଼େଇକୁ ଗରମ ହେଲା ପରେ ସେଥିରେ 2 ଛୋଟ ଚାମଚ ତେଲ ଦେଇଦେଉଛି। ଯେହେତୁ ଆମେ ବିନା ପିଆଜ ରସୁଣ କରୁଛନ୍ତି, ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ସେଥିରେ 1 ଛୋଟ ଚାମଚ ପଞ୍ଚଫୁଟଣ ଦେଇଦେଉଛି, 3ଟା ଶୁଖିଲା ଲଙ୍କା ଦେଇଦେଉଛି, ଆଉ ଯେଉଁ ଭୃସଙ୍ଗ ପତ୍ର ନେଇଥିଲେ ତାକୁ ଦେଇଦେଉଛି। ତାକୁ କିଛି ସେକେଣ୍ଡ ଆମେ ଫ୍ରାଏ କରିଦେବା। ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଯେଉଁ ସୋରିଷ ମସଲା ବନେଇଥିଲେ ତାକୁ ଦେଇଦେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବା, ନହେଲେ ଏଇ ମସଲାଟା ତଳେ ଲାଗିଯିବ ଆଉ ପିତା ଲାଗିବ। ଦେଖନ୍ତୁ, ଏଇଟା 30ରୁ 40 ସେକେଣ୍ଡ ଟିକେ ଫ୍ରାଏ କରିସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଯେଉଁ ମସଲା ପାଣି ରଖିଥିବେ ସେଇଟା ଆଡ଼୍ କରିପାରିବେ, ନହେଲେ ତ ପ୍ଲେନ୍ ପାଣି ଆଡ଼୍ କରିଦେବେ। ଏବେ ଆଉ ଗୋଟେ ଟିପ୍ସ ମନେ ରଖନ୍ତୁ, ଆମେ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା ଏ ସୋରିଷ ମସଲାଟା ପିତା ଲାଗେନି। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ତାକୁ କଭର୍ କରିକି ଆଉ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ହିଁ ରଖିବା। ଏବେ ଆମେ ସେଇଥିରେ ଯେଉଁ ଦହିରେ ସବୁ ଶୁଖିଲା ମସଲାକୁ ମିକ୍ସ କରିକି ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା। ଆଉ ସବୁକୁ କଣ୍ଟିନ୍ୟୁଅସଲି 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ କୁକ୍ କରିବା, ଯାହାଦ୍ୱାରା ଦହିଟା ଛିଡ଼ି ନଥାଏ ଆଉ ଖରାପ ବି ହୁଏନି। ରେସିପି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ ରିଲେଟେଡ୍ ଭିଡ଼ିଓ ଫାଷ୍ଟ ପାଇପାରିବେ। ଦେଖନ୍ତୁ, ପାଣିରେ ଫୁଟ ଆସିଗଲାଣି। ଏବେ ମୁଁ ସେଥିରେ 1 ଗ୍ଲାସ୍ରୁ ଟିକେ କମ୍ ପାଣି ଦେଇଦେଉଛି ଆଉ ଗୁଡ଼କୁ ବି ଆଡ଼୍ କରିଦେଉଛି। ତାପରେ ଆମେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିବା। ଆପଣ ଗୁଡ଼ ବଦଳରେ ଚିନି ବି ଆଡ଼୍ କରିପାରିବେ। ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ଆମ୍ବୁଲକୁ ଭିଜେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ତାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମରୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଘରେ ଯେକୌଣସି ପୂଜା, ବ୍ରତ କିମ୍ବା ଭୋଜିରେ ଏହି ରେସିପିକୁ ସାଇଡ଼୍ ଡିଶ୍ ହିସାବରେ ବନାନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ଯେକୌଣସି ଭୋଜି ବା ମନ୍ଦିରମାନଙ୍କରେ ବନାଯାଉଥିବା ଆମ୍ବୁଲ ରାଇ ବା ଆମ୍ବୁଲ ବେସର ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ନିଶ୍ଚୟ ଏହାକୁ ଘରେ ବନାନ୍ତୁ ଆଉ ଗରମ ଭାତ କିମ୍ବା ପଖାଳ ଭାତ କିମ୍ବା ଖିଚୁଡ଼ି, ପୁରୀ କିଛି ବି ସହିତ ସାଇଡ଼୍ ଡିଶ୍ ହିସାବରେ ଏହାକୁ ସର୍ଭ କରନ୍ତୁ। ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ତଳେ କମେଣ୍ଟ କରିକି ଜଣାନ୍ତୁ। Thank you so much for watching.